ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି 5 ନଭେମ୍ବର 2025 ମସିହା ବୁଧବାର। ସଂକ୍ଷିପ୍ତରେ ରାଶିଫଳ ବାବଦରେ ଆମେ ଜାଣିବା। ପ୍ରଥମେ ଆସିବା କାଳପୁରୁଷର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭରେ କଟିବ। ଅର୍ଥ ଲାଭର ସୁଯୋଗ ଅଛି। ଖୁସି ଖୁସିରେ ଆପଣ ସମ୍ମାନିତ ମଧ୍ୟ ହେବାର ଯୋଗ ଅଛି। ଆନନ୍ଦରେ ସମୟଟି ଆପଣଙ୍କର ଅତିବାହିତ ହେବ। ଏହାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କିଛି ଅର୍ଥ ଦଣ୍ଡର ସୁଯୋଗ ଆସିବ। କିଛି ସମସ୍ୟା ଆସିପାରେ, କିଛି କଷ୍ଟ ଆସିପାରେ, କିଛି ଆର୍ଥିକ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ଅଛି। ଏହାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ହଠାତ୍ ଗୋଟେ ଯାତ୍ରାର ଗୋଟେ ସୁଯୋଗ ଆପଣଙ୍କ ପାଇଁ ଆସିବ। ହଠାତ୍ ଆପଣ ଚିନ୍ତା କରିନଥିବେ, ହଠାତ୍ ଗୋଟେ ଜାଗାରୁ ଫୋନ୍ କଲ୍ ଆସିବ, ଅମକ ଜାଗାକୁ ଯିବା, ସେଥିପାଇଁ ମଧ୍ୟ ଶୁଭ ଫଳ ମିଳିବ। କିମ୍ବା କୌଣସି କର୍ମରେ ଯିବା ପାଇଁ ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ହିଁ ଶୁଭ ହିଁ ଆସିବ। ଏହାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ନୂଆ ଆୟର ସୁଯୋଗ ଆସିବ, କର୍ମକ୍ଷେତ୍ରରେ ସୁଯୋଗ ଆସିବ, ବ୍ୟବସାୟରେ ମଧ୍ୟ ଅଧିକ ଲାଭବାନ ମଧ୍ୟ ହେବେ। ଏହାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି କଷ୍ଟ, କିଛି ସମସ୍ୟା ଏହା ମଧ୍ୟ ଆସିପାରେ, ତାହା ପ୍ରତି ଯତ୍ନବାନ ରହିବା ଦରକାର। ଏହାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆସିବ, ଯାହାରି ଫଳରେ କି ଆପଣଙ୍କୁ କିଛି କଷ୍ଟ ଦେଇପାରେ। ଏହାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅସ୍ଥିର ମନା ହେବେ, ଚିନ୍ତାଗ୍ରସ୍ତ ରହିବେ, ମୁଣ୍ଡ ବିନ୍ଧାର କାରଣ ଆସିବ। ପିଲାମାନଙ୍କ କଥାକୁ ନେଇକି, ପଡ଼ିଶାର କଥାକୁ ନେଇକି ଆପଣ ଚିନ୍ତିତ ରହିବେ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ଏହାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ଅତ୍ୟନ୍ତ ସୁଖ ଶାନ୍ତିରେ ସମୟ ମଧ୍ୟ ଅତିବାହିତ ହେବ। ଏହାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କିଛି ମାନସିକ ଚାପ ଆସିବ। କିଛି ଲୋକ ଆପଣଙ୍କୁ କିଛି କହିପାରନ୍ତି, ଅପମାନ ଅପଯଶ ଜିନିଷ ଆସିପାରେ, ସେଥିପ୍ରତି ଯତ୍ନବାନ ହେବା ଦରକାର। ଏହାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅସ୍ଥିର ମନ ରହିବେ, ସ୍ଥିର ଚିନ୍ତାଧାରା ରହିବ ନାହିଁ, ସେଥିପ୍ରତି ଯତ୍ନବାନ ରହିବା ଦରକାର। ଏହାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁ ସମସ୍ୟା ଥିଲା ତାହା ଆଜି ଦୂରୀଭୂତ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ନିଶ୍ଚିତ ଭାବରେ ସେଥିରୁ ମୁକୁଳି ପାରିବେ ଏବଂ ସମସ୍ୟା ଦୂରୀଭୂତ ହୋଇ ନୂତନ ଆଶା ସଞ୍ଚରିତ ହେବ। ମନ ଭିତରେ ନୂତନ ଆଶା ଆଗ୍ରହ ଆଜି ଜନ୍ମ ଲାଭ କରିବ। ଏହାପରେ ଆସିବା କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଅର୍ଥ ଲାଭର ସୁଯୋଗ ଅଛି। ଅର୍ଥ ଲଗାଣି ସଂସ୍ଥା ମାନଙ୍କରେ ଆପଣ ଇନଭେଷ୍ଟ କଲେ, ଆଜିର ଦିନରେ ଇନଭେଷ୍ଟ କଲେ ଆପଣ ନିଶ୍ଚିତ ଭାବରେ ଆଗକୁ ବହୁତ କିଛି ଡେଭଲପମେଣ୍ଟ କରିପାରିବେ। ଆମେ ଯେଉଁ ଆଲୋଚନା କଲେ, ଯେଉଁ ରାଶିମାନଙ୍କ ପାଇଁ ଖରାପ ଅଛି, ସକାଳେ ସ୍ନାନ ପରେ ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର ଚନ୍ଦନ ମୁଣ୍ଡରେ ଲଗାନ୍ତୁ ଏବଂ ତୁଳସୀର ମାଟି ବିଶେଷ କରି ମୁଣ୍ଡରେ ଲଗାନ୍ତୁ, ଆଉ ଯାତ୍ରା କରନ୍ତୁ ବା କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହିଁ ହେବେ। ରହୁଛି, ଜୟ ଜଗନ୍ନାଥ।